ଜୟ ଜଗନ୍ନାଥ ପିଲାମାନେ, ଆସ ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟରେ ମୋ ବୁଝିବାରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ମୁଣ୍ଡ ଶବ୍ଦ ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଉତ୍ତର ମସ୍ତକ। ଜନ୍ମଭୂମି କବିତାରେ ମୁଖ୍ୟତଃ ଭାରତ ମାତାର ଯଶଗାନ କରାଯାଇଛି। ଉକ୍ତ ଉତ୍ତରଗୁଡ଼ିକ କାହିଁକି ବାଛିଲ, ତାର କାରଣ ତୁମ ସାଙ୍ଗମାନଙ୍କ ସହ ଆଲୋଚନା କର। କାରଣ 1, ଜନ୍ମଭୂମି କବିତାରେ ମୁଣ୍ଡ ପାଇଁ ପ୍ରତିଶବ୍ଦ ଭାବରେ ମସ୍ତକ ଶବ୍ଦ ବ୍ୟବହାର କରାଯାଇଛି। କାରଣ 2, ଏହି କବିତାରେ ଆମ ଦେଶର ପ୍ରାକୃତିକ ସୌନ୍ଦର୍ଯ୍ୟ, ନଦ ନଦୀ, ପାହାଡ଼ ଏବଂ ଗୌରବମୟ ଐତିହ୍ୟକୁ ବର୍ଣ୍ଣନା କରି ମୁଖ୍ୟତଃ ଆମ ପ୍ରିୟ ମାତୃଭୂମି ଭାରତ ମାତାର ଯଶଗାନ କରାଯାଇଛି। ଆସ ମିଳିମିଶି ଯୋଡ଼ିବା। ହିମାଳୟ ଭାରତର ଉତ୍ତର ସୀମାରେ ବ୍ୟାପି ରହିଥିବା ପର୍ବତମାଳା। ବ୍ରହ୍ମପୁତ୍ର ମୁଖ୍ୟତଃ ଅରୁଣାଚଳ ପ୍ରଦେଶ ଓ ଆସାମ ଦେଇ ବହିଯାଇଥିବା ନଦୀ। ଦ୍ରୋଣ କୌରବ ଏବଂ ପାଣ୍ଡବଙ୍କର ଗୁରୁ। ସୀତା ଜନକ ରାଜା ଦୁହିତା ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ। ଗଙ୍ଗା ଭାରତର ଦୀର୍ଘତମ ପବିତ୍ର ନଦୀ। ଚୈତନ୍ୟ ଗୌଡ଼ୀୟ ବୈଷ୍ଣବ ମତବାଦର ପ୍ରଚାରକ ଓ ପ୍ରସାରକ। ପଦ୍ମିନୀ ମେୱାରର ରାଣୀ ଓ ବୀର ରମଣୀ। ଅର୍ଜୁନ ତୃତୀୟ ପାଣ୍ଡବ। ଭୀଷ୍ମ ଗଙ୍ଗାଙ୍କ ପୁତ୍ର, କୌରବ ଓ ପାଣ୍ଡବମାନଙ୍କ ପିତାମହ। ବାଲ୍ମୀକି ସଂସ୍କୃତ ରାମାୟଣର ରଚୟିତା। ପଦ୍ୟାଂଶକୁ ଆଲୋଚନା କର ଓ ସାରାଂଶ ଲେଖ। ଏହି ପଦ୍ୟାଂଶରେ ଦେଶଭକ୍ତିର ଏକ ସୁନ୍ଦର ଭାବନା ପ୍ରକାଶ ପାଇଛି। ଆମ ଜନ୍ମଭୂମି ଭାରତବର୍ଷ ଏକ ପବିତ୍ର ଭୂମି ଏବଂ ଆମେ ସମସ୍ତେ ଏହି ମାଟିର ସନ୍ତାନ। ଆମେ ସମସ୍ତେ ଏକତ୍ରିତ ହୋଇ ଦେଶମାତୃକାର ସେବା ପାଇଁ ନିଜର ମନ ଓ ପ୍ରାଣ ଉତ୍ସର୍ଗ କରିବା ଉଚିତ। ଆନନ୍ଦର ସହ ଆମ ଦେଶର ଗୌରବ ଗାନ କରିବା ଆମର କର୍ତ୍ତବ୍ୟ। ଦେଶର ଉନ୍ନତି ଓ ସୁଖରେ ଆମେ ସୁଖୀ ହେବା ଏବଂ ଦେଶ ଉପରେ ଆସୁଥିବା ଯେକୌଣସି ବିପଦ ବା ଦୁଃଖ ସମୟରେ ଆମେ ସମସ୍ତେ ସହଭାଗୀ ହୋଇ ତା'ର ସାମ୍ନା କରିବା ବୋଲି ଏଠାରେ ସଂକଳ୍ପ ନିଆଯାଇଛି। ବୁଝି ବିଚାରି ଲେଖ। କବିତାରେ ବର୍ଣ୍ଣିତ ବୀରରମଣୀମାନଙ୍କର ନାମ ଲେଖ। କବିତାରେ ବର୍ଣ୍ଣିତ ବୀରରମଣୀମାନଙ୍କ ନାମ ହେଉଛି ପଦ୍ମିନୀ, ସାବିତ୍ରୀ, ସୀତା ଏବଂ ଦୁର୍ଗାବତୀ। ଭାରତର କଟିରେ କେଉଁ ପର୍ବତମାଳା ଶୋଭା ପାଉଛି? ଭାରତର କଟିରେ ବା ଅଣ୍ଟାରେ ବିନ୍ଧ୍ୟ ପର୍ବତମାଳା ଶୋଭା ପାଉଛି। କାଳିଦାସ କିଏ? ତାଙ୍କ ରଚିତ ଗୋଟେ କାବ୍ୟର ନାମ ଲେଖ। କାଳିଦାସ ଜଣେ ପ୍ରସିଦ୍ଧ ମହାକବି ଅଟନ୍ତି। ତାଙ୍କ ଦ୍ୱାରା ରଚିତ ଏକ ପ୍ରସିଦ୍ଧ କାବ୍ୟର ନାମ ହେଉଛି ରଘୁବଂଶମ୍, କୁମାର ସମ୍ଭବମ୍। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ଥିବା ଜଳଧିର ନାମ ଲେଖ। ଆମ ଜନ୍ମଭୂମିର ଦୁଇ ପାର୍ଶ୍ୱରେ ବଙ୍ଗୋପସାଗର ଓ ଆରବ ସାଗର ଅଛନ୍ତି। ଭାରତର ଶରୀରରେ କେଉଁ ସବୁ ନଦୀ ଶୋଭା ପାଉଛି? ଭାରତର ଶରୀରରେ ଗଙ୍ଗା, ବ୍ରହ୍ମପୁତ୍ର, ସିନ୍ଧୁ ଆଦି ନଦୀ ଶୋଭା ପାଉଛି। ଚୈତନ୍ୟ କିଏ? ଚୈତନ୍ୟ ଜଣେ ମହାପୁରୁଷ ବା ମହାତ୍ମା ଅଟନ୍ତି। ସେ କ'ଣ କରିଥିଲେ? ସେ ଆନନ୍ଦିତ ମନରେ ସମାଜରେ ଭଗବାନଙ୍କ ନାମ ପ୍ରଚାର କରିଥିଲେ। ତାଙ୍କୁ ମହାତ୍ମା କାହିଁ କହିବା? ସେ ଜଣେ ମହାନ ବ୍ୟକ୍ତି ହୋଇଥିବାରୁ ଏବଂ ନିଜ ମହତ୍ କାର୍ଯ୍ୟ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଭକ୍ତି ଓ ଭଗବତ ନାମ ପ୍ରସାର କରିଥିବାରୁ ତାଙ୍କୁ ମହାତ୍ମା ଆମେ କହିବା। ମେଳ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ। କ ସ୍ତମ୍ଭରେ ଜନମିଲେ ତୋ କୋଳରେ କେତେ ସୁର ବୀର ନରେ। ଖ ସ୍ତମ୍ଭର ଭାରତ ମାତାର କୋଳରେ ଅନେକ ସୁର ବୀର ଓ ମହାମାନବ ଜନ୍ମ ନେଇଛନ୍ତି। କ ସ୍ତମ୍ଭର ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋହର ହୋଇଣ ଦୁଃଖୀ। ଆମେ ଜନ୍ମଭୂମିର ଉନ୍ନତି ବା ପ୍ରଗତିର ସୁଖ ଅନୁଭବ କରିବା ଏବଂ ଅବନତିରେ ଦୁଃଖୀ ହେବା। ସମସ୍ତେ ତୋର ଦୁହିତା ପଦ୍ମିନୀ, ସାବିତ୍ରୀ, ସୀତା। ଏହା ସହିତ ପଦ୍ମିନୀ, ସାବିତ୍ରୀ, ସୀତା ପ୍ରଭୃତି ସମସ୍ତ ବୀରରମଣୀ ଭାରତ ମାତାର ଦୁହିତା ଅଟନ୍ତି। ଅନୁମାନ ଓ କଳ୍ପନାରୁ ସାଥୀମାନଙ୍କ ସହିତ ଦଳଗତ ଆଲୋଚନା କର। କେଉଁମାନଙ୍କୁ ମହାକବି ଆଖ୍ୟା ଦିଆଯାଇଛି? ବାଲ୍ମୀକି, ବେଦବ୍ୟାସ, କାଳିଦାସ ଆଦି ପ୍ରସିଦ୍ଧ ପୁରାଣ ଓ କାବ୍ୟ ରଚୟିତାଙ୍କୁ ମହାକବି କୁହାଯାଇଛି। ସେମାନଙ୍କ ଲିଖିତ ଗ୍ରନ୍ଥର ନାମ ଉଲ୍ଲେଖ କର। ମହର୍ଷି ବାଲ୍ମୀକି ରାମାୟଣ, ମହାକବି ବେଦବ୍ୟାସ ମହାଭାରତ ଓ ଶ୍ରୀମଦ୍ ଭାଗବତ, ମହାକବି କାଳିଦାସ ମେଘଦୂତମ। କେତେ କେତେ ପୁଣ୍ୟବତୀ, କେତେ ପତି ବ୍ରତା ସତୀ, କେତେ ବୀର ନାରୀ, କେତେ ବୀର ଜନନୀ। ଏହି କବିତାରେ ବୀରମାତା କାହାକୁ କୁହାଯାଇଛି? ଏହି କବିତାଂଶରେ ଆମର ପବିତ୍ର ମାତୃଭୂମି ଭାରତ ମାଟିକୁ ବୀରମାତା ବୋଲି କୁହାଯାଇଛି। ଶବ୍ଦର ଭିନ୍ନ ଭିନ୍ନ ରୂପ ଯେପରି ଚରଣ, ପାଦ, ପଦ, ପୟର, ସେହିପରି ନଦୀ, ଭୂମି ଏବଂ ଜନନୀ ଏବଂ ଦୁହିତାର ଏଠାରେ ପ୍ରତିଶବ୍ଦ ଗୁଡ଼ିକ ଦିଆଯାଇଛି। ସମସ୍ତେ ତାକୁ ଦେଖିନେବ। ପିଲାମାନେ, ଏହିପରି ପ୍ରତ୍ୟେକ ଶ୍ରେଣୀର ପ୍ରଶ୍ନ ଉତ୍ତର, ସାରାଂଶ, ଶବ୍ଦାର୍ଥ ଆଦି ଦେଖିବା ପାଇଁ ତୁମେ କ୍ରିଏଟିଭ୍ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ।